ଆଜି ଆମ ସାନ ବାପାଙ୍କ ଘରେ ହେଇଥିଲା କିଛି ଏମିତି କଥା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ମୋର ଲାଷ୍ଟ ଏକ୍ଜାମ୍, ସେଥିପାଇଁ ସକାଳୁ ସକାଳୁ ଉଠି ପଡ଼ି ବାହାରି ଯାଇଥିଲି କଲେଜ। କଲେଜ ଯିବା ବେଳକୁ ମନେ ପଡ଼ିଲା ଆଜି ଥିଲା ଆଜି ମୋର ସାନ ଭଉଣୀର ଜନ୍ମଦିନ, ସେଥିପାଇଁ ତାଙ୍କ ଘରକୁ ବାହାରି ଯାଇଥିଲି। ତାଙ୍କ ଘରଟି ଥିଲା ଗାଁ ଭିତରେ। ସେଠି ଯାଇ ଦେଖା ତ ଚାଲିଥିଲା ତାର ବନ୍ଦାପନା କାର୍ଯ୍ୟକ୍ରମ। ଯେହେତୁ ଆମ ଓଡ଼ିଆ ପରମ୍ପରା ହିସାବରେ କାହାର ଜନ୍ମଦିନ ପାଳନ କରାଗଲେ 7ଟି ସ୍ତ୍ରୀ ଲୋକ ଏବଂ 7 ଦୀପରେ ତାଙ୍କର ବନ୍ଦାପନା କାର୍ଯ୍ୟକ୍ରମ କରାଯାଇଥାଏ, ତାହା ବି ସରିଯାଇଥିଲା। ତାପରେ କରିଥିଲି ତାର କିଛି ଫଟୋସୁଟ୍। ତାପରେ ପଳେଇ ଆସିଥିଲି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ରେ ଥିଲା ମୋର କିଛି କାମ। କମ୍ପ୍ୟୁଟର କ୍ଲାସ୍ରେ କାମ ସରୁ ସରୁ ହେଇଯାଇଥିଲା ଟାଇମ୍, ସେଥିପାଇଁ ବାହାରି ଆସିଥିଲି କଲେଜ। କଲେଜ ବାଟେ ଦେଖାଇଥିଲା ଜଣେ ଭାଇ, ତାଙ୍କୁ ଯିବାର ଥିଲା ଟାଉନ୍। ସେ ଭାଇଙ୍କୁ ଆଣି ଟାଉନ୍ରେ ଛାଡ଼ିଲା ପରେ ମୁଁ ବାହାରି ଆସିଥିଲି ମୋ କଲେଜ ଆଡ଼କୁ। କଲେଜରେ ବି ପହଞ୍ଚି ଯାଇଥିଲି। ତାପରେ ଦେଇଥିଲି କିଛି ଏକ୍ଜାମ୍। ଏକ୍ଜାମ୍ ସରିଲା ପରେ ପଳେଇ ଆସିଥିଲି ଘରକୁ। ଆଜି ସନ୍ଧ୍ୟାରେ ଥିଲା ମୋ ଭଉଣୀର କେକ୍ କଟିଂ, ସେଥିପାଇଁ ଚାଲି ଆସିଥିଲି ତାଙ୍କ ଘରକୁ। ଆସି ଦେଖେ ତ ସବୁ ପିଲାମାନେ ଆସିଯାଇଛନ୍ତି। ତାପରେ ମୁଁ ତାର କରିଥିଲି କିଛି ଭିଡ଼ିଓ ସୁଟିଂ, ସେ ବି ବହୁତ ଖୁସି ଥିଲା। ତାପରେ ତାର ଚାଲିଥିଲା କେକ୍ କଟିଂ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।